ଆଜ୍ଞା ନମସ୍କାର, ଏଇଟା ଆମର ସାନ ଭାଇର ଦେଶିଆ ନାଟକ ୟୁଟ୍ୟୁବ ଚ୍ୟାନେଲ। ତ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଫାର୍ଷ୍ଟ ଟାଇମ୍ ମନିଟାଇଜ୍ ହେଇଛି ତ ଆମେ ସେଲିବ୍ରେସନ୍ କରୁଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲ ଦେଶିଆ ନାଟକକୁ ସପୋର୍ଟ କରିବେ। ଧନ୍ୟବାଦ ଆଜ୍ଞା। ତ ଆରମ୍ଭ କରିଦେବା ବାବୁ। କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍ ଭାଇ, ଆଜ୍ଞା ସପୋର୍ଟ କରିବେ ଆମର ୟୁଟ୍ୟୁବ ଚ୍ୟାନେଲକୁ।